ସୂର୍ଯ୍ୟକୁ ମୂର୍ଯ୍ୟ ଏମିତି ଏପଟେ ଦିଅ। ଆଉ ଥରେ ଦେଖ। ତାକୁ କହୁନୁ ସିଏ ତାର ଆଞ୍ଜଳା କରି ଆଣିବ। ଆଞ୍ଜଳାରେ ଏମିତି ଆଣ ଏମିତି ଆଣ ଏମିତି ସେ ତାର ଆଣିବ। ଆକୁ ଏଇଟା ଥଉନୁ ଖାଲି ନଡ଼ିଆ। ହାତରେ ଜାଗା ଆରେ ଖାଲି ନଡ଼ିଆ ନାହିଁ ଖଇଦେବୁ ତାପରେ ଦେବୁ ଇଏଟା। ହାତରେ ଜାଗା ହଁ ସବୁ ତ ଗୋଟେ ଦେ କେଇଥର ହେଲା? ଚାରିଥର ହେଲା ଆଉ ଥରେ 5 ଥର କରିଦେ। ତୁ କରିପାରୁନୁ 7ଥର କରିବା ବା। ଦେ ଆଉ ସେ ଫଳରୁ ଦେ। ହାତ ଏମିତି କର ଏମିତି। ଜହ୍ନି ଆଉ ଥରେ ସୁନା ଝିଅଟା ଆଉ ଥରେ ସୁନାଟା ଆଉ 6 ଥର ହେଲା। ଆଉ ଥରେ ଏମିତି ଠିଆ ଖଇ ଏଇଠି ରଖ। ଆଉ ପୂଜା କରିବ ବାବା ଏଇଠି ରଖ ପତ୍ରରେ। ନାଇଁ ତଳକୁ ଆସି ମୁଣ୍ଡିଆ ନମ କରିଦିଅ। ଠାକୁର ନମ କର। ହଁ ମୁଣ୍ଡ ନଗେଇ ଆଣ୍ଠୁ ଲଗେଇକି ନମ କର। ଆଣ୍ଠୁ ଲଗେଇକି ନମ କର ଠାକୁର। ଆଉ ଟିକେ ଆଗକୁ ବସୁନ। ହଁ ନମ କର। ସେ ନମ କରନ୍ତି ଏଇଠି ନମ କର।